ପାଣିରେ ରାଜ୍ୟ ପାଇଁ ଗର୍ବ ଓ ଗୌରବ। ପୁରୀ ନିମାପଡ଼ା ଅଞ୍ଚଳର ସ୍ମୃତିରେଖା ଖୁଣ୍ଟିଆ କୋଡ଼ିଏ ଜଣ ସୁନ୍ଦରୀଙ୍କୁ ପଛରେ ପକାଇ ଜିତିଛନ୍ତି ମିସ୍ ଇଣ୍ଡିଆ ଟୁରିଜିମ୍ 2021। ଭାରତର ବିଭିନ୍ନ ଜୋନ୍ର ପ୍ରାୟ କୋଡ଼ିଏ ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ମୃତିରେଖା ଏହି ମୁକୁଟ ପିନ୍ଧିଛନ୍ତି। ଓଡ଼ିଶାରୁ ଦୁଇ ଜଣ ବିଜୟ ମୁକୁଟ ପିନ୍ଧିଥିବା ବେଳେ ଦୁଇ ଜଣ ରନର୍ସ ହୋଇଛନ୍ତି। ମିସ୍ କାଟେଗୋରିରେ ନିମାପଡ଼ାର ସ୍ମୃତିରେଖା ମିସ୍ ଇଣ୍ଡିଆ ଟୁରିଜିମ୍ 2021 ହାତେଇଥିବା ବେଳେ ମିସେସ୍ କାଟେଗୋରିରେ ପୁରୀର ଲକ୍ଷ୍ମୀପ୍ରିୟା ତ୍ରିପାଠୀ ମିସେସ୍ ଇଣ୍ଡିଆ ଆର୍ଥରେ ବିଜୟ ହୋଇଛନ୍ତି। ଅଲ୍ ଓଭର ଇଣ୍ଡିଆରୁ ଆମେ 50 କଣ୍ଟେଷ୍ଟେଣ୍ଟସ୍ ଥିଲୁ ମିଷ୍ଟର ମିସ୍ ଆଣ୍ଡ ମିସେସ୍ କ୍ୟାଟେଗୋରିରେ। ଆଣ୍ଡ ମିସ୍ କ୍ୟାଟେଗୋରିରେ ଆମେ ଓଡ଼ିଶାରୁ ଆମେ ପାଞ୍ଚ ଜଣ ରିପ୍ରେଜେଣ୍ଟ କରିଥିଲୁ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ମାନେ ମୁଁ ଓଡ଼ିଶାକୁ ମୁଁ କ୍ରାଉନ୍ ନେଇକି ଆସିଛି। ଆଣ୍ଡ ମୋ ସାଙ୍ଗରେ ଆଉ ଦୁଇ ଜଣ ବି ଥିଲେ, ତ ସେମାନେ ବି ଫାର୍ଷ୍ଟ ରନର୍ସ ଅଫ୍ ଆଣ୍ଡ ସେକେଣ୍ଡ ରନର୍ସ ଅଫ୍ ହେଇଛନ୍ତି ଅଲଗା ଅଲଗା କ୍ୟାଟେଗୋରିରେ। ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିବା ବେଳେ ଭର୍ଚୁଆଲ୍ ମୋଡ୍ରେ ଅଡିସନ୍ ହୋଇଥିଲା। ଏଥିରେ ଭାରତର ବିଭିନ୍ନ ଜୋନ୍ରେ କୋଡ଼ିଏ ଜଣ ପ୍ରତିଯୋଗୀ ମନୋନୀତ ହୋଇଥିଲେ। ସ୍ମୃତିରେଖା ଢେଙ୍କାନାଳସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନ ବା ଆଇଆଇଏମ୍ସିରୁ ସାମ୍ବାଦିକତା କରିବା ପରେ 2017ରୁ ମଡେଲିଂରେ ଯୋଗ ଦେଇଥିଲେ। ସେବେଠାରୁ ମଡେଲିଂ ଓ ଅଭିନୟ କ୍ଷେତ୍ରରେ ତାଙ୍କର ଯାତ୍ରା ଜାରି ରହିଥିବା ବେଳେ ସ୍ମୃତିରେଖା ଏହି ବିଜୟ ମୁକୁଟ ହାତେଇବାରେ ସକ୍ଷମ ହୋଇଛନ୍ତି। ଆଗକୁ ସେ ମଡେଲିଂ ସହ ଅଭିନୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭାରତରେ କି ଓଡ଼ିଶାରେ ନୁହଁ, ମୁଁ ଭାରତ ବାହାରେ ବି କାମ କରିବାକୁ ଚାହୁଁଛି ଏବଂ ଓଡ଼ିଶାକୁ ମୋ ସହିତ ଆଗକୁ ନେବାକୁ ଚାହୁଁଛି କି ଲୋକଙ୍କ ଯେଉଁ ଷ୍ଟେରିଓଟାଇପ୍ସ ଅଛି ସେଟାକୁ ମୁଁ ବ୍ରେକ୍ କରିବାକୁ ଚାହୁଁଛି କି ଓଡ଼ିଶାର ଝିଅ କୌଣସି ବି କ୍ଷେତ୍ରରେ କମ୍ ନୁହନ୍ତି। ଓଡ଼ିଆ ଝିଅଙ୍କ ସଫଳତା ଏହି ପ୍ରତିଯୋଗିତାରେ ସେ ବିଜୟ ହେବା ପରେ ସ୍ମୃତିରେଖାଙ୍କ ନିକଟକୁ ଶୁଭେଚ୍ଛା ସୁଯୋଗ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।